ବ୍ରଜନଗର ଗଣେଶ ପୂଜା ମଣ୍ଡପ ଭକ୍ତଙ୍କ ମନ ମୋହିଲା ଭାରତ ଲୀଳା। ବ୍ରହ୍ମପୁରରେ ଚାଲିଛି ଅଗ୍ରଦେବତା ପ୍ରଭୁ ଗଜାନନ ପୂଜା। ସହରର ସବୁ ସ୍କୁଲ, କଲେଜ, ଅଫିସ ଓ ବିଭିନ୍ନ ସାହିରେ ଧୁମଧାମରେ ପାଳନ କରାଯାଉଛି। ଭକ୍ତମାନଙ୍କ ମନୋରଞ୍ଜନ ପାଇଁ ପୂଜା କମିଟି ତରଫରୁ ଭଜନ ସମାରୋହ, ମେଲୋଡି, ରେକର୍ଡ ଡ୍ୟାନ୍ସ ଭଳି ମନୋରଞ୍ଜନ କାର୍ଯ୍ୟକ୍ରମ ପରିବେଷଣ କରାଯାଉଥିବା ବେଳେ ଲୋଚାପଡ଼ା ରୋଜ୍ ବ୍ରଜନଗର ଥାର୍ଡ ଲାଇନ୍ର ଯୁବକ ସଂଘ ଏହି ପୂଜାକୁ ନିଆରା ଢଙ୍ଗରେ ପାଳନ କରିଛନ୍ତି। ଓଡ଼ିଶାରୁ ଲୋପ ପାଉଥିବା ଲୋକନୃତ୍ୟ ଭାରତ ଲୀଳା ପରିବେଷଣ କରାଯାଇଥିଲା। ଖୁବ୍ ଆନନ୍ଦର ଏହି ନୃତ୍ୟକୁ ଉପଭୋଗ କରୁଥିଲେ ଦର୍ଶକ। ବ୍ୟୁରୋ ହେଡ୍, ଜିଲ୍ଲା ଖବର।